କଳିଙ୍ଗ ସମାଚାର। କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର ବାଲିଯୋଡ଼ି ନିକଟରେ କାର୍ ଦୁର୍ଘଟଣାରେ ପଶ୍ଚିମବଙ୍ଗର 2 ମୃତ୍ୟୁ 1 ଗୁରୁତର। ସୂଚନାରୁ ପ୍ରକାଶ ଯେ ଗାଡ଼ି ନମ୍ବର JH05BC7600 ଯୋଗେ ଡେଙ୍ଗୁଳାରୁ ଭୋଜିଭାତ ଖାଇ ନିଜ ଗ୍ରାମ ଝାଡ଼ଖଣ୍ଡର କିରିବୁରୁକୁ ଫେରୁଥିବା ରାସ୍ତାରେ ବାଲିଯୋଡ଼ି ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି 2 ମୃତ୍ୟୁ 1 ଗୁରୁତର ହୋଇଥିବା ଜଣାପଡ଼ିଛି। ଖବର ପାଇ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଗୁରୁତରକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଖବର ଲେଖିବା ସୁଦ୍ଧା ମୃତକଙ୍କ ପରିଚୟ ମିଳିନଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମଣେରୁ ଡମ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।